ଯୁବଲକ୍ଷ୍ମୀ ମୃତ୍ୟୁ ପଛରେ ରହିଛି କି ଏମ୍ଏମ୍ଏସ୍ ଭିଡ଼ିଓ? ଗୁମର ଖୋଲିଦେବ କି ଏହି ଏମ୍ଏମ୍ଏସ୍ ଭିଡ଼ିଓ? ଭିଡ଼ିଓ ଭାଇରାଲ ପଛରେ ଭିଲିଆନ୍ କିଏ? ଯୁବଲକ୍ଷ୍ମୀ ମୃତ୍ୟୁକୁ ନେଇ ରହସ୍ୟ ବଢ଼ୁଥିବା ବେଳେ ପୋଲିସ ହାତରେ ଲାଗିଛି ଆଉ ଏକ ତଥ୍ୟ। ଭାଇରାଲ ଏମ୍ଏମ୍ଏସ୍ ପାଇଁ ଯୁବଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ସେହି ଭାଇରାଲ ଏମ୍ଏମ୍ଏସ୍ରେ ଥିବା ଯୁବକ ଜଣକ କିଏ? କିଏ ସେହି ମୁଖ୍ୟ ଖଳନାୟକ? କେମିତି ଏହି ଏମ୍ଏମ୍ଏସ୍ ଭିଡ଼ିଓକୁ ସେ ମୋବାଇଲରେ କଏଦ କଲା? ସେହି ଭିଡ଼ିଓ ଦେଖାଇ ଯୁବଲକ୍ଷ୍ମୀଙ୍କୁ ବ୍ଲାକ୍ମେଲ୍ କରୁଥିଲା କି ସେହି ଯୁବକ? କାହିଁକି ଏହି ଏମ୍ଏମ୍ଏସ୍କୁ ଭାଇରାଲ କଲା ଏହି ଯୁବକ? ଏହି ଭାଇରାଲ ଏମ୍ଏମ୍ଏସ୍କୁ ପୋଲିସ ଏବେ ଜବତ କରିଛି। ସେ ଭିଡ଼ିଓରେ ଥିବା ଯୁବତୀ ଯୁବଲକ୍ଷ୍ମୀ କି ନାହିଁ ପୋଲିସ ଏହାର ଏବେ ଖୋଲତାଡ଼ କରୁଛି। ମୃତ୍ୟୁ ପୂର୍ବରୁ କାହା ସହିତ କଥା ହୋଇଥିଲେ ଯୁବଲକ୍ଷ୍ମୀ? ଯୁବଲକ୍ଷ୍ମୀଙ୍କ ଦୁଇଟି ମୋବାଇଲ ଫୋନରେ ଥିଲା ଏକାଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ ଓ ଇନ୍ଷ୍ଟାଗ୍ରାମ ଆକାଉଣ୍ଟ। ତାଙ୍କ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତିଙ୍କ ସହ ବାରମ୍ବାର କଥା ହେଉଥିଲେ ଯୁବଲକ୍ଷ୍ମୀ। ଏବେ ତାଙ୍କ ହ୍ୱାଟ୍ସଆପ୍ ଆଉ ମେସେଞ୍ଜରରୁ ଏସ୍ଏମ୍ଏସ୍ କୁଆଡ଼େ ଗାଏବ ହୋଇଯାଇଛି। ତାହେଲେ ଯୁବଲକ୍ଷ୍ମୀଙ୍କୁ କିଏ କରୁଥିଲା ବ୍ଲାକ୍ମେଲ୍? ଏସବୁ ଦିଗକୁ ନେଇ ପୋଲିସ କୋଉଠି ନା କୋଉଠି ଏବେ ଖୋଲତାଡ଼ କରୁଛି। ଅନ୍ୟପକ୍ଷରେ ହୋଟେଲ ଦୀପାଳିରେ ଘଟିଥିବା ଯୁବଲକ୍ଷ୍ମୀ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ରହସ୍ୟ ହଟାଇବା ଭିତରେ ଏବେ ବିସ୍ଫୋରକ ବୟାନ ଆସିଛି। ସେପଟେ ଯୁବଲକ୍ଷ୍ମୀ ନିଜ ପାଖରେ ଦୁଇଟି ମୋବାଇଲ ଫୋନ୍ ରଖିଥିଲେ ମୃତ୍ୟୁ ପରେ, ଯାହାକୁ ପୋଲିସ ଏବେ ଜବତ କରିଛି। ସେଥିରୁ ଦୁଇଟି ସିମ୍ର କଲ୍ ଡିଟେଲ୍ ରେକର୍ଡ ପାଇଁ ଯାଞ୍ଚ ପାଇଁ ପଠାଯାଇଥିଲା। କଲ୍ ଡିଟେଲ୍ସ ରିପୋର୍ଟ ଅନୁସାରେ ରାତି ପ୍ରାୟ 12ଟାରୁ ଗୋଟେ ବେଳେ ଯୁବଲକ୍ଷ୍ମୀଙ୍କ ଗୋଟିଏ ସିମ୍ରୁ ଶେଷ ଥର ଫୋନ୍ କରିଥିଲେ। ତା ପୂର୍ବରୁ ମଧ୍ୟ ଦୁଇଟି ସିମ୍ରୁ ସମାନ ନମ୍ବରକୁ ଏକାଧିକ ଥର ଫୋନ୍ କରିଛନ୍ତି ଯୁବଲକ୍ଷ୍ମୀ। ସବୁ ଫୋନ୍ କଲ୍ର ଅବଧି ମାତ୍ର ଥିଲା କେଇ ସେକେଣ୍ଡ, କିନ୍ତୁ ତାଙ୍କର ମୃତ୍ୟୁ ପୂର୍ବରୁ ସେ ହ୍ୱାଟ୍ସଆପ୍ ଯୋଗେ ଜଣେ ବ୍ୟକ୍ତିଙ୍କ ସହ ଦୀର୍ଘ ସମୟ ଧରି କଥା ହେଉଥିଲେ। ତାହେଲେ କିଏ ସେହି ବ୍ୟକ୍ତି ଯାହା ସହିତ ଯୁବଲକ୍ଷ୍ମୀ କଥା ହେଉଥିଲେ ଦୀର୍ଘ ସମୟ, ତାହା ପୁଣି ହ୍ୱାଟ୍ସଆପ୍ କଲ୍ରେ? କିଏ ସେହି ମୁଖ୍ୟ ଭିଲିଆନ୍? କିଏ ସେହି ମୁଖ୍ୟ ଖଳନାୟକ? ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।